ବର୍ଷା ବର୍ଷା ବୋଲେ ଟେକା ମୋର ଇଚ୍ଛା ହେଲା ଅଛି ଟିକେ ନାଚ ଦେଖି ବୋଲି ଶହେ କୃତ ଦାସଟାକୁ କହିଲେ କହିଲା ଠିକ୍ ଅଛି ମୁଁ କହିଦେଉଛି ବୋଲେ ସେ ଅରୁଣ ସାହୁଟାକୁ କହିଲା ସେ ତମକୁ ପଠେଇ ଦେଇଛି ନାଇଁ ଏବେ ଟିକେ ନାଚ ତମେ ବର୍ଷାକୁ କଣ ନାଚ ବୋଲି ଭାବିଲ ମାନେ ମୁଁ ତମ ସାମ୍ନାରେ ନାଚିବି ହଁ ମୁଁ କେତେ ବଡ ବଡ ହିରୋଙ୍କୁ ଏ ଆଙ୍ଗୁଠିରେ ନଚେଇଛି ତମେ ଏମିତି କିଏ କି ମୁଁ ତମ ସାମ୍ନାରେ ନାଚିବି ମୁଁ କିଏ ମାନେ ତମେ କଣ ବୁଝିପାରିଲନି ତମେ ଯୋଉଟା ଜଳାଞ୍ଜଳି ଦେଇକିରି ଆସିଥିଲ ସର୍ବେ ସର୍ବା ଦୈବ ବିଧାତା ଭାବିକିରି ଯା ପାଖକୁ ହଁ ବର୍ଷା ମୁଁ ହଉଛି ସେ ଏତେ ପ୍ରତିଶ୍ରୁତି ଦେଇକି କଣ ହେଲା ମୁଁ ହାରିଗଲି କାହିଁ କରୁଅଛୁ ରଡ଼ିରେ ବର୍ଷା ଯାଇ ନାହିଁ ଡରି ବଡ଼ ଚଣା ଦୁଃଖ ଲୁଟି ନେଲା ସୁଖ ବଡ଼ ଚଣା ଦୁଃଖ ଲୁଟି ନେଲା ସୁଖ ପଡ଼ିଲି ମୁଁ ମୁହଁ ମାରିରେ ଇଜ୍ଜତ ନେଲା ବିଜେଡି ଆଉ ଭାବିଲୁ ତୋ ସାମ୍ନାରେ ନାଚିବି ଦେଖ ବର୍ଷା ବୋଲେ ତମେ କେମିତି ଟିକେଟ୍ ପାଇଛ ତମକୁ କେମିତି ଟିକେଟ୍ ଦିଆଯାଇଛି ସେଇଟା ତମେ ଜାଣିଛ ସେଇଟା ମୁଁ ବି ଜାଣିଛି ମୁଁ ବହୁତ କଥା ଜାଣିଛି ମୁଁ ଏଠିକି ଆସି ବହୁତ ଜିନିଷ ପାଇଲି ଆଉ ବହୁତ ଜିନିଷ ହରେଇଲି ମୋର ଆଉ କିଛି ହରେଇବାର ନାହିଁ ହେଲା ମୁଁ ଏଥର ଆସୁଛି ମାନେ ନାଚିବନି ନା ନାଚିବନି ତମେ ନା ତମେ ନାଚିବନି ଏ ମୁଁ ସେ ନାଚିପାରି ନୁହଁ ମତେ ତମେ ନଚେଇ ପାରିବନି ଆସୁଛି ବାଏ ବାଏ କଣ ହେଇଯାଉଛି ଏସବୁ କଣ ହେଇଯାଉଛି ଅଖଣ୍ଡ ଅଧୀଶ୍ୱର ମହାମନ୍ତ୍ରୀ ଆଜି ସାମାନ୍ୟ ନାଚ ବାଲି ପାଖରେ କାହାକୁ ଛାଡ଼ିବିନି କାହାକୁ ଛାଡ଼ିବିନି ଓହୋକୁ ଛାଡ଼ିବିନି ଏଇ ଯେ ଦିଶୁଛି ଖୋର୍ଦ୍ଧାଗଡ଼ର ଲାଲ ରଙ୍ଗର ମାଟି ମୁଁ ହେଲି କୃତିବାସ ପାଟ୍ଟଶାଣୀଙ୍କ ଦାୟା ଖଣ୍ଡା ଦେଖୁଛୁ ଖଣ୍ଡା ଖଣ୍ଡା ଧରିଛି ରେ ଠେଙ୍ଗାକୁ ଦେଖୁଛୁ ଠେଙ୍ଗାକୁ ଦେଖୁଛୁ ଆଜି ବି ଏ ଠେଙ୍ଗା ପୂଜା ପାଉଛି ସଂଗ୍ରହାଳୟରେ ଏ ପାଇକ ମାଟିର ଠେଙ୍ଗା ଆଜି ବି ପୂଜା ପାଉଛି ମୋତେ ଖଣ୍ଡା ଦେଖଉଛୁ ଦେଖ ପଡ଼ିଗଲ ରେ କଣ ବାଡ଼ିବୁ ରେ ଆରେ ଠେଙ୍ଗାକୁ ଦେଖୁଛୁ ବାଡ଼ୁଛୁ କଣ ରେ ରଘୁ ଦିବାକରକୁ ଦେଖିଛୁ ଚାକି ଖୁଣ୍ଟିଆକୁ ଚିହ୍ନିଛୁ ଜୟରାଜଗୁରୁକୁ ଚିହ୍ନିଛୁ ବକ୍ସି ଜଗବନ୍ଧୁକୁ ଚିହ୍ନିଛୁ ଆରେ କୃତିବାସ ପେଟ୍ଟଶାଣୀକୁ ଚିହ୍ନିଛୁ ବାହୁବଳୀ ଯିଏ ମାଟିର ଯିଏ ଜାତିର ଅସ୍ମିତା ଉପରେ ଆଖି ପକେଇବ ତାର ଏଇଭଳି ଅବସ୍ଥା ହବ ଏବେ ବି ଏ ମାଟି ବଞ୍ଚିଛି ଏବେ ବି ଏ ଓଡ଼ିଆ ଜାତି ବଞ୍ଚିଛି ଏବେ ବି ଏ ଓଡ଼ିଆ ଜାତିର ସ୍ୱାଭିମାନ ବଞ୍ଚିଛି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।